ନମସ୍କାର ଜେ ମା ସମଲେ ମୁଁ ବିମଳେନ୍ଦୁ ଦାନୀ ଆପଣଙ୍କୁ ସ୍ୱାଗତ କରୁଛେ ଆଜି ନୂଆ ଭିଡ଼ିଓରେ ଆସନ୍ ଦେଖମା ଖମ୍ସେପାଲି ଷ୍ଟେସନ୍କେ ଟ୍ରେନ୍ ଆସିଲାନ ଚାଲୁନ ଆମେ ଖମ୍ସେପାଲି ଷ୍ଟେସନ୍ ଭିତରକୁ ଯିବା ଟ୍ରେନ୍ ଆସିକରି ଅଟକିକି ଅଛେ କେନ୍ ଆଡ଼େ ଯିବା କାଣା ଦେଖମା ଏଇଟା ତୁମେ ଯାଉ କନ୍ସେବଲ୍ ଷ୍ଟେସନ୍ର କଣ୍ଟ୍ରୋଲ୍ ରୁମ୍ଟା ଏବେ ଆମେ ଅସୁଛୁ କନ୍ସେବଲ୍ ଷ୍ଟେସନ୍ରେ ଦେଖ ଟ୍ରେନ୍ ଆସିକି ଠିଆ ହେଇଛେ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ ସବସ୍କ୍ରାଇବ୍ କରୁନ୍ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ଓ ସେୟାର କରୁନ୍ ଯେ ଆଗକେ ଆହୁରି ଏନ୍ତା ଭିଡ଼ିଓ ଦେଖିବାର ପାଇବେ ଧନ୍ୟବାଦ ଆପଣମାନେ ଏଇ ଭିଡ଼ିଓ ଦେଖିବାର ଲାଗି।